ଆଜି 10ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବା ସହ 4 ତାରିଖଠାରୁ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ। ତେବେ ଜୁଲାଇ ମାସରେ ସକ୍ରିୟ ରହିବ ମୌସୁମୀ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଜୁଲାଇରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି ଆକଳନ ଅନୁସାରେ ଦେଶରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବା ସହ ସୁନ୍ଦରଗଡ଼, କେଉଁଝର, ଭଦ୍ରକ, ଯାଜପୁର, ଦେବଗଡ଼, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ 24% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଜୁନ୍ 1ରୁ ଏହି ସମୟ ମଧ୍ୟରେ ବର୍ଷାର ସ୍ୱାଭାବିକ ପରିମାଣ 216.5 ମିଲିମିଟର ରହିଥିବା ବେଳେ 164 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଗୋଟିଏ ଜିଲ୍ଲା ମାଲକାନଗିରିରେ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 13 ଜିଲ୍ଲାରେ ସ୍ୱାଭାବିକ, 15 ଜିଲ୍ଲାରେ ନିଅଣ୍ଟିଆ ଏବଂ ଗୋଟିଏ ଜିଲ୍ଲା ମୟୂରଭଞ୍ଜରେ ସର୍ବାଧିକ ବର୍ଷାର ରେକର୍ଡ କରାଯାଇଛି। ତେବେ ଅନ୍ୟପଟେ ରାଜ୍ୟରେ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ଦୃଷ୍ଟିରେ ରଖି ମନ ଇଚ୍ଛା ତାଳଗଛ କାଟିବା ଉପରେ ରୋକ ଲଗାଯାଇଛି। ତାଳଗଛ କାଟିବାକୁ ହେଲେ ବନ ବିଭାଗଠାରୁ ଅନୁମତି ନେବାକୁ ପଡ଼ିବ। ଏପରିକି ନିଜ ବାଡ଼ିରେ ତାଳଗଛ ଥିଲେ ମଧ୍ୟ ଏହାକୁ କାଟିବାକୁ ଅନୁମତି ଆବଶ୍ୟକ। ରାଜ୍ୟରେ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ଆଖିଆଗରେ ରଖି ଏପରି ପଦକ୍ଷେପ ନିଆଯାଇଛି। ତେବେ ଏନେଇ ରାଜ୍ୟରେ ଚଳିତ ବର୍ଷ 19 ଲକ୍ଷ ତାଳଗଛ ରୋପଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ବନ ବିଭାଗ। ରିପୋର୍ଟ ପ୍ରତିଦିନ ଟିଭି।